ଆମେ କ୍ରାଇମ୍ଟାକୁ ପଲିଟିସାଇଜ୍ କରିବାର କୌଣସି ପାର୍ଟିର ଆଭିମୁଖ୍ୟ ନୁହେଁ। ଦୋଷୀ ଧରା ପଡ଼ିବ ନାହିଁ। ଉଦାହରଣ ସ୍ୱରୂପ ଯଦି ସେମାନଙ୍କର ବିରୁଦ୍ଧରେ ଆକ୍ସନ୍ ହେବ ନାହିଁ, ଦୋଷୀକୁ ଯଦି ସରକାର ଘଣ୍ଟ ଘୋଡ଼େଇବେ, ସେ ଜାଗାରେ ବିରୋଧୀ ଦଳ କିଛି କହିବାର ଯଦି ପଲିଟିସାଇଜ୍ ବୋଲି ଭାବିଲେ ମୁଁ ଦୁଃଖ ପ୍ରକାଶ କରୁଛି ଯେ ଏଡ଼େ ବଡ଼ ଗୁରୁଦାୟିତ୍ୱରେ ଥିବା ଲୋକ ଏଭଳି ମନ୍ତବ୍ୟ ଦେଉଛନ୍ତି ଏବଂ ସେଭଳି ଯେଭଳିଆରେ ସେ କହୁଛନ୍ତି ଯେ ସବୁ କଥାଟାକୁ ରାଜନୀତି ନ କରାଯାଉ, ଦଳୀୟ ଭିତରେ ଯୋଜନା ନ କରାଯାଉ, ଇଏ ସରକାର ଏ ଓଡ଼ିଶା ସରକାର ନିଜେ ସମୀକ୍ଷା କରୁ ଯେ ସେ ପଲିଟିସାଇଜ୍ କରୁଛି ନା ନାହିଁ ନିଜ ପାର୍ଟିକୁ ବଞ୍ଚାଇବା ପାଇଁ। ରାଜ୍ୟର ରାଜକୋଷରୁ ଅର୍ଥ ଅଲଗା ରାସ୍ତାରେ ବିନିଯୋଗ କରୁଛନ୍ତି କି ନାହିଁ ସିଏ ତାର ନିଜ ଆଇନାରେ ନିଜେ ଝାଙ୍କିକି ଦେଖନ୍ତୁ ଯେ ସେ ଭୁଲ କରିଛନ୍ତି ନା ନାହିଁ, ସିଏ କରୁଛନ୍ତି କି ନାହିଁ ସେ କଥାଟାକୁ ସେ ନିଜେ ପଚାରନ୍ତୁ। ଯଦି 500 କୋଟି ଟଙ୍କା ନେଇକି ବିଜୁ ଯୁବ ବାହିନୀ କରିବା, ଇଏ କେଉଁଟା ରାଜନୈତିକ ଅଭିଯୋଗ ନୁହେଁ, ଇଏ ଲୋକମାନଙ୍କୁ ଡାକିକି ହକି ଖେଳେଇବା, ତାର ଆପଣଙ୍କର ଖୁସି ମନେଇବା, ରାଜ୍ୟ ରାଜକୋଷରୁ ପଇସା ଦେଇକି କରିବାଟା, ଏଇଟା କେଉଁଟା ରାଜନୈତିକ ଅଭିଯୋଗ ନୁହେଁ। ଆଉ ନବୀନ ବାବୁ ଯେଉଁ କଥା କହୁଛନ୍ତି ତାଙ୍କ ନିଜ ଆଡ଼େ ପ୍ରଥମରେ ଦେଖନ୍ତୁ, ତାପରେ ଅଲଗା ଲୋକ କୁହନ୍ତୁ।